ମାଧବ ତାହେଲେ କଥା ଏଠି ତାହେଲେ ମୁଁ ଭାବୁଛି ଇଏ ଶଳା ବାଳ ଦିନକୁ ଦିନ ପତଳା ହେଉଛି କେନେ ଇଏ ବାଳ ମୋବାଇଲର ଏଠି ଶୋଇକି ରାତି ଅଧାରେ ପ୍ରଜନନ ଭିଡ଼ିଓ ଦେଖୁଛି ବାଳ ବୋକାଚୋଦା ଛୁଆ ବାଳ କହୁଛି ମୁଁ ରାତିର ଅନଲାଇନ୍ କ୍ଲାସ୍ କରିବି ମୋତେ ମୋବାଇଲ ଦିଅ ଆମେ ତାକୁ ମୋବାଇଲ ଦେଉଛୁ ରାତି ବାଳ ନାହିଁ 12ଟା ବାଜତେ ବଜିଲାନି ଇଏ ରାତିର କମ୍ ସାଉଣ୍ଡରେ ଇଏ ବାଳ ଇଏ ତ ରମ୍ପା ରମ୍ପି ଭିଡ଼ିଓ ଦେଖୁଛି ରେ ଏଇ ବାଳ ବୋକାଚୋଦା ଛୁଆ ତୁ କ'ଣ ଭୁଲି ଯାଉଛୁ ହଁ ତୁ ବାଳ ଗୋଟେ କୁକୁର ତୋର ସେସବୁ ଦେଖିବା ଦରକାର ନାହିଁ ରେ ଭଗବାନ ଆମକୁ କେବଳ ଗୋଟେ ହିଁ ପୋଜିସନ୍ ଦେଇଛି ଡଗି ପୋଜିସନ୍ ଆଉ ତୁ ସେଟା ତୁ ଯେଇଠି ଚାହିଁବୁ ସେଇଠି ରାସ୍ତା ମଝିର ଘର କୋଣର ଗଛ ଉହାଡ଼ର ଯେଇଠି ଚାହିଁବୁ ସେଇଠି ୟୁଜ୍ କରିପାରିବୁ ତୁ ବାଳ କାହିଁକି ମଣିଷ